ଏଇ ଦେଓଗାଁ ଅଞ୍ଚଳ ଗସ୍ତ କରିଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା? ଆଜି ଯେଉଁ ଆମର ଗୋଟେ ନୂଆ ଷ୍ଟାଫ୍ ବ୍ୟାରେକ୍ ହେଇଛି ଅଣ୍ଡର ଷ୍ଟେଟ୍ ପ୍ଲାନ୍, ସେକୁ ଆର୍ସିସି ଅଫିସର ଆଜି ଇଏ କଲେ, ଇନୋଗ୍ରେଟ୍ କଲେ। ତ ଆପଣମାନେ ସମସ୍ତେ ଜାଣୁଥିବେ କି ଦେଗା ଏରିଆରେ ହାତୀ ମୁଭମେଣ୍ଟ ଅଛି, ହାତୀ ମୁଭମେଣ୍ଟ, ୱାଇଲ୍ଡ ଲାଇଫ୍ ମୁଭମେଣ୍ଟ ବି ଅଛି, ତାପରେ ଫରେଷ୍ଟ ପ୍ରୋଟେକ୍ସନ୍ ବି ଅଛି। ତ ସେସବୁ ପାଇଁ ଆମର ଷ୍ଟାଫ୍ମାନେ, ସ୍କ୍ୱାଡ୍ ମେମ୍ବର୍ସ ଅଛନ୍ତି, ସେମାନେ ବି ବୁଲୁଛନ୍ତି ଏରିଆରେ, ନାଇଟ୍ ପାଟ୍ରୋଲିଂ କରୁଛନ୍ତି। ତ ସେମାନଙ୍କୁ ରହିବା ପାଇଁ ଇଏ ଗୋଟେ ଆକୋମୋଡେସନ୍ ବ୍ୟବସ୍ଥା କରାଯାଉଛି। ତ ସେଇପାଇଁ ଷ୍ଟାଫ୍ ବ୍ୟାରେକ୍ ପ୍ରୋଭିଜନ୍ ଆମର ରହୁଛି, ମତଲବ ଡିପାର୍ଟମେଣ୍ଟରେ। ତ ଇଏ ଷ୍ଟାଫ୍ ବ୍ୟାରେକ୍ ହେଲା ପରେ ଯେଉଁ ଆମର ଷ୍ଟାଫ୍ମାନେ ଅଛନ୍ତି, ଯେଉଁମାନେ ନାଇଟ୍ ପାଟ୍ରୋଲିଂ କରୁଛନ୍ତି, ଏଲିଫେଣ୍ଟ ଟ୍ରେକିଂ କରୁଛନ୍ତି, ସେମାନେ ରାତିରେ ରେଷ୍ଟ ନେଇପାରିବେ, କିମ୍ବା କାହିଁକି ରୋଷ୍ଟର ଡ୍ୟୁଟିରେ ସେମାନେ ଯାଉଛନ୍ତି। ତ ଗୋଟେ ଗ୍ରୁପ୍ ଯେଉଁ ଡ୍ୟୁଟି ସାରିକରି ଆସିବେ, ସେମାନେ ନାଇଟ୍ରେ ଷ୍ଟେ କରିବେ, ତାପରେ ନେକ୍ସଟ ଗ୍ରୁପ୍ ଯିବେ। ତ ସେ ପାଇଁ ଇଏ ଗୋଟେ ଆରେଞ୍ଜମେଣ୍ଟ ହେଉଛି। ଅର୍ ଗୋଟେ ନୂଆ ଷ୍ଟାଫ୍ ବ୍ୟାରେକ୍ ବି ଏବେ ଅଣ୍ଡର ପ୍ରୋଗ୍ରେସ୍ ଅଛି, ସେ କନଷ୍ଟ୍ରକ୍ସନ୍ ଜଷ୍ଟ ଆରମ୍ଭ ହେଇଛି, ସେ 2 କିଲୋମିଟର ଥିବ ଆମର ରେଞ୍ଜ ଅଫିସ୍ କ୍ୟାମ୍ପସ୍ରୁ। ସେ ହେଲା ପରେ ଆମର ଯେତେ ବି ସ୍କ୍ୱାଡ୍ ଅଛନ୍ତି ଦେଗାରେ, ସମସ୍ତେ ଆରାମରେ ରହିପାରିବେ ଅର୍ ରେଷ୍ଟ ବି ନେଇପାରିବେ। ସାର୍, ଦେଓଗାଁରେ ନଗର ବନ୍ଧର ସୁବିଧା କେବେ ପାଇପାରିବେ? ଦେଗାରେ ଯେଉଁ ନଗର ବନ୍ଧ ପ୍ରପୋଜାଲ୍ ତ ଯାଇଛି, ବଟ୍ ଟିଲ୍ ଡେଟ୍ ଷ୍ଟେଟ୍ରେ ଗୋଟେ ବି ନଗର ବନ୍ଧ ନୂଆ ସେଙ୍କ୍ସନ୍ ହେଇନି। ଫାର୍ଷ୍ଟ ଫେଜ୍ରେ ଯାହା ସେଙ୍କ୍ସନ୍ ହେଇଥିଲା ସେ ତ ହେଇଯାଇଛି, 6ଟା ହେଇଥିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ସେରେ ଦେଗାରେ ବି ଗୋଟେ ଅଛି, ତୁସରାରେ, ଦେଗାରେ ଟାଉନ୍ରେ ହେଉନି, ସେ ତୁସରାରେ ହେଉଛି। ତ ସେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ବାକି ନେକ୍ସଟ ଦେଗା ଟାଉନ୍ ପାଇଁ ଯେଉଁ ଆମର ପ୍ରପୋଜାଲ୍ ଯାଇଥିଲା ସେ ହେଇନି, ମତଲବ ସେ ଫାଇନାଲି ସେଙ୍କ୍ସନ୍ ହେଇନି, ସେ ଅଣ୍ଡର ପ୍ରପୋଜାଲ୍ ଷ୍ଟେଜ୍ରେ ହିଁ ଅଛି। କେବେ ସୁଦ୍ଧା ହେଇ ସେ ମୁଁ ଆଶା କରୁଛି, ଇଏ ତ ଫିନାନ୍ସିଆଲ ଇୟର୍ ତ ପାଖାପାଖି 3 ମାସରେ ହେଇଗଲା, ଏବେ ଇଏ ଫିନାନ୍ସିଆଲ ଇୟର୍ରେ ହେବ କି ନାହିଁ କିଛି କନଫର୍ମ ନାହିଁ। ଯଦି ହେବ ବି ତ ଲେଟ୍ରେ ହେବ, ମେ ବି ଫେବୃଆରୀ ମାର୍ଚ୍ଚରେ ହେବ, ତ ସେ ମାର୍ଚ୍ଚ ହେଇକରି ଲାଭ କିଛି ନାହିଁ, ସେ ଆଗେନ୍ ନେକ୍ସଟ ଫିନାନ୍ସିଆଲ ଇୟର୍କୁ ହିଁ ସେ ପଳେଇଯିବେ ଫଣ୍ଡ। ତ ମୋଷ୍ଟଲି ନେକ୍ସଟ ଫିନାନ୍ସିଆଲ ଇୟର୍, ମାନେ କି 24-25 ଫିନାନ୍ସିଆଲ ଇୟର୍ରେ ହିଁ ମୁଁ ଆଶା କରୁଛି ସେ ସେଙ୍କ୍ସନ୍ ହେଇଯିବେ, ତାପରେ କାମ ଆରମ୍ଭ କରାହବ। ମୁଁ ବୁଲୁ ବେହେରା, ଦେଓଗାଁ ଫରେଷ୍ଟ ଡିପାର୍ଟମେଣ୍ଟ ପାରା ସ୍କ୍ୱାଡ଼ରେ ଅଛେ। ଆଜି ଯେନ୍ ଉଦ୍ଘାଟନ ହେଲା ବାରାକ୍ଟା, ତାର୍ ଉପରେ ଆପଣ ବ୍ରେକ୍ଟା, ଆମର ଯେତେ ପିଲା ଇଆଡ଼ୁ ସିଆଡ଼ୁ ଆସୁଥିଲୁ, ସମସ୍ତେ ରହିବାର ଗୋଟେ ବ୍ୟବସ୍ଥା ନାଇଁ ଥାଇ, ଡିଏଫ ସାଙ୍ଗଙ୍କ ଅନୁମତିରେ ଗୋଟେ ବ୍ରେକ୍ଟେ ହେଲା। ସେଥିଲାଗି ଆମେ ଡିଏଫ ସାଙ୍ଗଙ୍କୁ ବହୁତ ବହୁତ ଧନ୍ୟବାଦ, ଆରୁ ଆମେ ବି ବହୁତ ଉପକୃତ ହେଲୁ। କେନ୍ତାକରି ଆପଣ ଉପକୃତ ହେଲେ? ସେ ଜିନିଷଟା ଯେହେତୁ ନେଇ ଥାଏ, ଆମେ ମାନେ ରହିକିରି କିନାଡ଼େ ପ୍ରୋଟେକ୍ସନ୍ ଯିବାର ଲାଗି, କି କେତେବେଳେ ଖରା ଟାଇମ୍ରେ ଆସିକିରି ଛନେ ରହିବାର ଲାଗି କୌଣସି ଜାଗା ନାଇଁ ଥାଇ, ସେଥିଲାଗି ଏଇଛେନ୍ ହେଲା ଡିଏଫ ସାଙ୍ଗଙ୍କର ତରଫରୁ, ସେଥିଲାଗି ଆମେ ବହୁତ ଖୁସି ହେଲୁ। ଦେଓଗାଁ ଅଞ୍ଚଳରେ ଏବେ ବହୁତ ହାତୀ ଉପଦ୍ରବ ହେଉଛେ, ବହୁତ ଫସଲ ବି କ୍ଷୟକ୍ଷତି ହେଉଛେ। ତ ଇଛନ୍ ଯେନ୍ ସୁବିଧାଟା ହେଲା, ତମେ ଆଗ୍କେ ଆର୍ କେନ୍ତା କାମ କରିପାରିବ ବୋଲି? ଆଗ୍କେ ରହିକିରି ସମସ୍ତେ ବହୁତ ଭଲସେ କାମ କରିବାର ଲାଗି ବି ବହୁତ ଚେଷ୍ଟା କରିଛୁଁ, ବି କର୍ମୁ ବି, ଆରୁ ଚାଲିଛେ ବି ବର୍ତ୍ତମାନ ବି। ପଚାରିଦେବ? ମୋର ନାଁ ଦିଲୀପ କୁମାର ଭୋଇ, ମୁଇଁ ପାରା ଷ୍ଟାଫ୍ରେ ଅଛେ। ଆଉ ଆମର ଯେନ୍ ଆଜି ଉଦ୍ଘାଟନ ହେଲା, ଡିଏଫ ସାର୍ ଯେନ୍ ଏଇଟା ଆମର ବ୍ରେକ୍ଟା ଯେନ୍ ଦେଲେ, ସେଥିରେ ଆମେ ଉପକୃତ ଅଛୁଁ। ତାପରେ ଆମର ପାଖେ କିଛି ହେନ୍ତା ରହିବାର୍ ଲାଗି କେନ ଜାଗା ନେଇ ଥାଇ, ଯେନ୍ଟାକି ଆମେ 10ଟା ପାରା ଷ୍ଟାଫ୍ ଅଛୁଁ, ତାପରେ ଏଲିଫେଣ୍ଟ ସ୍କ୍ୱାଡ଼ ଅଛନ୍, ସେମାନେ ଆଇଲେ ସେ ଅଫିସରେ ସମସ୍ତେ ରହିବାର୍ ଲାଗି ବାଧ୍ୟ ହେଉଥିନୁ ଗୋଟେ କ୍ୱାର୍ଟର୍ରେ। ଇଟା ହେଲାକି ଆମେ ବହୁତ ସୁବିଧାରେ ଅଛୁଁ। ତାପରେ ଆମ ଯେନ୍ ଗଜସାଥୀ ପିଲାମାନେ ଯେନ୍ ଅଛନ୍, ସେମାନେ ବି ଆସିଲେ ବହୁତ ଅସୁବିଧା ହେଉଥିଲା, କେନ୍ ଗଛ ଛାଇଁକି ଆମେ ନିର୍ଭର କରୁଥିନୁ ଟେମ୍ପଲ୍ରେ, ଯେନ୍ ସେ ଅଫିସର ଛାଇଁରେ ହେଲେ ଟେମ୍ପଲ୍ରେ ରହୁଥିନୁ, ଯେନ୍ଟାକି ଖରା ଟାଇମ୍ରେ। ଏବେ ଆମକୁ ବହୁତ ସୁବିଧା ହେବା, ଆରୁ ବହୁତ ଆମର ବି ସୁରକ୍ଷିତରେ ରହୁ କେନାଡ଼ା। ଯଦି ଖରା ତ ବେଶୀ ବହୁତ ଅସୁବିଧା ହେସୁଁ ଖରାରେ ଫିରିଲେ, ସେ ଟାଇମ୍ରେ ଟିକେ ବି କେନା ବସି ଉଠେଇ ହେଲେ ପାରମୁ।